ପାଖକୁ ଆସି ପାତି କର ମେଲା ମୁଁ ମଲେଇ ବାଲା। ଭାଇ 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 କି ଗୀତ ବୋଲୁଛ ମୋ ନାଙ୍ଗା ଗୀତ ବୋଲୁଛ। ବାପା ଅଜା ଅମଳରୁ ଗାଉଥିଲେ, ମୁଁ ବି ଏବେ ଗାଉଛି ଆଉ। ତମ ବାପା ଅଜା ବି ଏମିତି ଆଁ କରିକି ମଲେଇ ଦଉଥିଲେ? ନାଇଁ ଆଜ୍ଞା, ମୁଁ ଆଉ ଜାଣିନି ଏତେ କଥା। ଭାଇ ମଲେଇ 5ଟା ଟଙ୍କା। 5ଟା? ଆଜ୍ଞା କେତେ ଲେଖା? ଆଜ୍ଞା 20 ଟଙ୍କା। ଧନ୍ୟବାଦ। ଓ ମାଣିଆଟା ମାଣିଆ ରଣିଆ ପୁଅ ମାଣିଆ a + b ର ହୋଲ୍ ସ୍କୋୟାର ମାଇନସ୍ 2ab a + b ର 2ab କଣ ଥିଲା? ସେଟା -2ab ନୁହଁ, a² + b² + 2ab। ସେ ଯୋଉ ଏ ବି ହଉ ଆମର କାମରେ ଆସୁଛି କି? ବନ୍ଦ କର, ମତେ ମୋ ମାଣିଆ ଦିଅ, ମୁଁ ଏଠୁ ଯାଏ। ଓ ଭାଇ ଯୋଉ ଘର ଦେଖୁଛ, ହଁ ହଁ ହଉଛି ଆମ ଘର, ସେଇଠିକି ଚାଲ ମୁଁ ପଇସା ଦେବି। ଶୀଘ୍ର ଶୀଘ୍ର ଭାଇ ଟିକେ ଆରମ୍ଭ। ତମେ ଘର ଦେଖିଲ ଛାନିଆ ଖାଉଛ, ଆମେ ପଳଉଛୁ କୁଆଡେ? ଆଉଛ ତମ ପାଇଁ ଆମେ ମଲେଇ ଆଣିଛୁ ଦେ। ଆଜି କୋଉ ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛନ୍ତି? ବେଳେ ବେଳେ ଭଲ ପାଇବା ଦେଖିକି ନେଇ ଆସୁଛୁ। ଭାଇ କାନ୍ଦି ଭାଇ ଶୋଇଛନ୍ତି? ଓ ହଉ, ଆମେ ସେ ବାରି ବାଟେ ଯେତିକି ଯାଉଛୁ ହେଲା, ମାଙ୍କଡ ଆଗରେ ବସିଛନ୍ତି ତ ପଛ ରାସ୍ତାରେ। ଛାଡୁଟା ପରେ ମା, ଆଗ ମଲେଇଟା ଖାଇଦିଏ।